ମଞ୍ଚେଶ୍ୱର ଥାନାରେ ଗୋଟେ ଘଟଣା ହେଇଥିଲା। ଜଣେ ମହିଳା ଯିଏକି ଗୋଟେ ଅଫିସରେ କାମ କରୁଥିଲେ, ତାଙ୍କୁ ଜଣେ ବ୍ୟକ୍ତି ଯିଏକି ଆଗରୁ ସେ ଅଫିସରେ ହିଁ କାମ କରୁଥିଲା, ସେ ପୁରୁଣା ପଇସା ଡିସ୍ପ୍ୟୁଟ୍ ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ଝଗଡ଼ା ସମୟରେ ତାଙ୍କୁ ସେ ସାର୍ପ ୱେପନ୍ ସେ ଆଟାକ୍ କରିଥିଲା ଆଉ ସେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଘଟଣାରେ ମଞ୍ଚେଶ୍ୱର ପୁଲିସ ସେ ଲୋକକୁ ଚେଜ୍ କରିଛନ୍ତି ଆଉ ତାକୁ ଆରେଷ୍ଟ ଆମେ କରିଛୁ। କାରଣ କ'ଣ କ'ଣ ଥିଲା ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତାଙ୍କୁ ପଚରା ଉଚରା କରାହଉଛି ଆଉ ଯେତେ ବି ସେ କମ୍ପାନୀର ବି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାହଉଛି। ତାପରେ ହିଁ ଜଣାପଡ଼ିପାରିବ କି ଆଗରୁ କ'ଣ କ'ଣ ଘଟଣା ହେଇଛି ଆଉ କୋଉ କାରଣ ପାଇଁ ଇଏ ଯୋଉ ଇନ୍ସିଡେଣ୍ଟ ଅଛି ଏଇଟା ଘଟିଛି। ଏ ଷ୍ଟେଜ୍ରେ କିଛି କ୍ଲିଅରଲି କହିହବନି, ବର୍ତ୍ତମାନ ସମସ୍ତଙ୍କୁ ଇନଭେଷ୍ଟିଗେସନ୍ରେ ଏକ୍ସାମିନ୍ କରାଯାଉଛି, ଯେତେ ଷ୍ଟାଫ୍ ଅଛନ୍ତି ଯୋଉ ଘର ମାଲିକ ଅଛନ୍ତି ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ପ୍ରୋସିଜର୍ ମଞ୍ଚେଶ୍ୱର ପୋଲିସ୍ ଷ୍ଟେସନ୍ କଣ୍ଡକ୍ଟ କରୁଛି। ତାପରେ ଫର୍ଦର ଯେତେ ଲୋକ ବି କେସ୍ରେ ମାନେ ଇନଫର୍ମେସନ୍ କିଛି ରଖିଛନ୍ତି ସମସ୍ତଙ୍କୁ ପଚରା ଉଚରା କଲା ପରେ ଯୋଉ ଡିଟେନ୍ ଯାହାକୁ କରାହେଇଛି ଏକ୍ୟୁଜ୍ଡକୁ ତାକୁ ମଧ୍ୟ ଏକ୍ସାମିନେସନ୍ କଲା ପରେ ହିଁ ମାନେ ରିଜନ୍ କ'ଣ ଅଛି ରିଜନ୍ ଜଣାପଡ଼ିପାରିବ।